ଓଡ଼ିଶାରେ 23 ବର୍ଷରୁ ଉର୍ଦ୍ଧ କାଳ ଥିବା ସରକାର ନବୀନ ପଟ୍ଟନାୟକ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଚାଷୀ ଆଜି ଆତ୍ମହତ୍ୟା କରୁଛି। କେନ୍ଦ୍ରରେ 9 ବର୍ଷ ଧରି ପ୍ରଧାନମନ୍ତ୍ରୀ ଥିବା ନରେନ୍ଦ୍ର ମୋଦି ସରକାର ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ନାନାଦି ପ୍ରକାର କୃଷକ କଲ୍ୟାଣକାରୀ ଯୋଜନା କରି ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହୋଇଥିଲା ବେଳେ ଓଡ଼ିଶାରେ ଆଜି ଚାଷୀ କେନ୍ଦ୍ର ସରକାର ଦେଉଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ବିଫଳ ହୋଇଛନ୍ତି ଏବଂ ବ୍ୟାପକ ଭାବରେ ବାଟମାରଣା ହୋଇଛି। କେନ୍ଦ୍ର ସରକାର ଚାଷୀମାନଙ୍କୁ 50% ରିହାତିରେ କୃଷି ଯନ୍ତ୍ରପାତି ଯୋଗାଇ ଦେଉଛନ୍ତି, କିନ୍ତୁ ଓଡ଼ିଶାରେ କୃଷି ଯନ୍ତ୍ରପାତି ଯେଉଁ ଚାଷୀମାନଙ୍କୁ ଦିଆହେଉଛି ସେଥିରେ ବ୍ୟାପକ ଭାବରେ ଦୁର୍ନୀତି ହୋଇଛି। ତାର CBI ତଦନ୍ତ ଦାବି ନେଇକି ଆଜି ଆମେ ଦାବି କଲୁ ଏବଂ ତା ସହିତ ଆପଣମାନେ ଜାଣିଛନ୍ତି ଏଇ ଯେଉଁ କୃଷି ଯନ୍ତ୍ରପାତି କିଣା କାରବାରରେ ବିଜୁ ଜନତା ଦଳର ରେମୁଣା ବିଧାୟକ ସମ୍ପୃକ୍ତ ଥିବାର ଓଡ଼ିଶା ଭିଜିଲାନ୍ସ ବିଭାଗ ଡାଇରେକ୍ଟ ତାଙ୍କର ରିପୋର୍ଟରେ ପ୍ରଦାନ କରିଛନ୍ତି। ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଏଇ ଯେଉଁ କୃଷି ଯନ୍ତ୍ରପାତି କିଣାରେ ହୋଇଥିବା ଦୁର୍ନୀତିର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କିମ୍ବା ତାଙ୍କ ନାଁରେ କୌଣସି କେସ୍ କଲେ ନାହିଁ। ଧାନ କିଣାରେ ବ୍ୟାପକ ଭାବରେ ଦୁର୍ନୀତି ଓଡ଼ିଶାରେ ହେଉଛି। କେନ୍ଦ୍ର ସରକାର ଧାନ କ୍ୱିଣ୍ଟାଲ ପିଛା 2183 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି, କିନ୍ତୁ ଆଜି ଚାଷୀ ତାର ଧାନ ଯେତେବେଳେ ମଣ୍ଡିକି ଯାଉଛି ମଣ୍ଡିରେ ଧାନ ତାର ନେଉନାହାନ୍ତି। ସେ ବାଧ୍ୟ ହୋଇକି ଦଲାଲମାନଙ୍କୁ 1200-1300 ଟଙ୍କାରେ ତାର ଧାନକୁ ବିକିବା ପାଇଁ ବାଧ୍ୟ ହେଉଛି। ଚାଷୀ ଆଜି ତାର ଧାନର ମୂଲ୍ୟ ପାଉନାହିଁ ଏବଂ PM କିଷାନ ଯୋଜନା, ଯେଉଁ PM କିଷାନ ନିଧି ଯୋଜନା ଯେଉଁ କେନ୍ଦ୍ର ସରକାର କରିଛନ୍ତି, ଚାଷୀମାନଙ୍କୁ 2000 ଟଙ୍କା କରି 3ଟା କିସ୍ତିରେ ବର୍ଷକୁ 6000 ଟଙ୍କା ସହାୟତା ପ୍ରଦାନ କେନ୍ଦ୍ର ସରକାର କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ତାଲିକା ଦେଇନଥିବା କାରଣରୁ ଓଡ଼ିଶାରେ 30 ଲକ୍ଷରୁ ଅଧିକ ଚାଷୀ PM କିଷାନ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ଆମେ ଦାବି କରୁଛୁ ଓଡ଼ିଶାର ସମସ୍ତ ଚାଷୀମାନଙ୍କର ତାଲିକା ତୁରନ୍ତ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରଦାନ କରନ୍ତୁ। ତତ୍ସହିତ କେନ୍ଦ୍ର ସରକାର ସାର, ଚାଷୀମାନଙ୍କୁ ୟୁରିଆ ସାର ଗୋଟିଏ ବସ୍ତା ପ୍ରଡକ୍ସନ କରିବା ପାଇଁ 2700 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ବସ୍ତା ପିଛା, କିନ୍ତୁ କେନ୍ଦ୍ର ସରକାର ସବସିଡ଼ିରେ 268 ଟଙ୍କାରେ ଚାଷୀମାନଙ୍କୁ ବସ୍ତା ଯୋଗାଇ ଦେଉଛନ୍ତି ୟୁରିଆ ସାର। ଦୁଃଖ ପରିତାପର ବିଷୟ, କିନ୍ତୁ ଓଡ଼ିଶାରେ ଚାଷୀ ଆଜି ସରକାରୀ ସ୍ୱୀକୃତିପ୍ରାପ୍ତ ଡିଲରମାନଙ୍କ ପାଖରେ ପହଞ୍ଚିଲା ବେଳକୁ ତାକୁ ସାର ମିଳୁନାହିଁ, ସେ ବାଧ୍ୟ ହୋଇ ବାହାରୁ 500-700 ଟଙ୍କାରେ ଆଜି ୟୁରିଆ ସାର କିଣିବା ପାଇଁ ବାଧ୍ୟ ହେଉଛି। ବର୍ତ୍ତମାନ ଅନାବୃଷ୍ଟି କାରଣ ଯୋଗୁଁ ଏ ଖରିଫ ଚାଷରେ ଭୟଙ୍କର ମରୁଡ଼ି ପରିସ୍ଥିତି ଆଜି 17ଟା ଜିଲ୍ଲାରେ ଦେଖାଦେଇଛି ଏବଂ ଆଜି ଆମର ନବୀନ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏହାର ସଠିକ ଆକଳନ କରିକି ତୁରନ୍ତ ରାଜ୍ୟ ସରକାର କୃଷି ବିଭାଗ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ମାଧ୍ୟମରେ ଏହାର ଆକଳନ କରିକି ତୁରନ୍ତ ଏହାର ରିପୋର୍ଟ ପ୍ରଦାନ କରନ୍ତୁ, ଚାଷୀକୁ ସହାୟତା ପ୍ରଦାନ କରନ୍ତୁ ଏବଂ ବିକଳ୍ପ ଚାଷ କରିବା ପାଇଁ ମାଗଣାରେ ବିହନ, ସାର, କୀଟନାଶକ ଯୋଗାଇ ଦେବା ସହିତ ଚାଷୀକୁ କ୍ଷତିପୂରଣ ପ୍ରଦାନ କରନ୍ତୁ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ।